ବହୁତ ଦିନ ପରେ ଏଇଭଳିଆ ଗୋଟେ ସିନେମା ଦେଖିବା ପାଇଁ ପାଇଲି, ଯେଉଁଥିରେ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଅଛି, ପୁରୁଣା କଥାକୁ ମନେ ପକାଇଲା ଭଳିଆ। ବହୁତ ସୁନ୍ଦର କାମ ହୋଇଛି, ବହୁତ ସୁନ୍ଦର ସିନେମାଟେ ହୋଇଛି, ଅଭିନୟ ବହୁତ ଭଲ କରିଛନ୍ତି ଏବଂ ପ୍ରଥମ କଥା ଆଉ ଡାଇରେକ୍ଟରର ବାହାଦୁରୀଟା ଏଠି ଜଣାପଡ଼ୁଛି, ଯିଏକି ଦେବାନନ୍ଦ ପଣ୍ଡା ଲିଟୁଏଇ ଆମର ବହୁତ ଭଲ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଅବିୟସ୍ଲି ଜୁଲୁଏଇ ମାନେ ଭରଦ୍ୱାଜ ପଣ୍ଡାଙ୍କର ସ୍କ୍ରିପ୍ଟ ମାନେ ନିଶ୍ଚିତ ଭାବରେ କିଛି ନୂଆ ଥିବ ମୁଁ ଜାଣିଥିଲି ଏବଂ ଦେଖିଲା ପରେ ବହୁତ ଭଲ ଲାଗିଲା। ଅଧା ଭଙ୍ଗା ପେନ୍ସିଲ, ପୁରୁଣା ରୁମାଲ, ରବ କଥାର ଅନାବନା ଗାର ଆଉ ହେୟାର କ୍ଲିପ୍, ଏସବୁରେ ବି ଥାଏ ଏତେ ଜୀବନ। ମତେ କେବେ ଭୁଲିବୁନି, ତୁ ଯେବେ ଯେବେ ଏଇ ମାର୍କକୁ ଅନେଇବୁ ମୋ କଥା ମନେ ପଡ଼ିବ। କିଛି ଭାବ, କିଛି ଭଗ୍ନାଂଶ, କିଛି ସାର, କିଛି ସାରାଂଶ। ଆସନ୍ତୁ ଆଉ ମନମର ମ୍ୟୁଜିୟମକୁ ଆସିକି ଥିଏଟରରେ ଦେଖନ୍ତୁ, ସିନେମା ହଲରେ ଦେଖନ୍ତୁ, ସିନେମା ହଲରେ ତାର ମଜା ନିଅନ୍ତୁ। ବହୁତ ସୁନ୍ଦର ଗୀତ ହେଇଛି, ଗୀତ ଗୁଡ଼ିକୁ ଏନ୍ଜୟ କରିବେ ଏବଂ ପୁରୁଣା ଦିନକୁ ଫେରିଯିବେ।